ଗୋଟିଏ ଜଙ୍ଗଲରେ ଟୁନି ଚିଡ଼ିଆ ତା ମା ଆଉ ତା ବାପା ସହିତ ରହୁଥିଲା। ଟୁନି ଚିଡ଼ିଆ ତା ମା ବାପାଙ୍କ ସହିତ ବହୁତ ଖୁସିରେ ଥିଲା। କିନ୍ତୁ ଗୋଟେ ଦିନ ହଠାତ୍ ତା ମାର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା। ତାପରେ ଟୁନୁ ଚଢ଼େଇ ତା ଝିଅର ଦେଖା ରକ୍ଷା କରିବା ପାଇଁ ରୁବି ଚଢ଼େଇକୁ ଦ୍ୱିତୀୟ ବିବାହ କଲା। କିନ୍ତୁ ରୁବି ଚଢ଼େଇ ବହୁତ ଚାଲାକ ଆଉ ନିଷ୍ଠୁର ଥିଲା। ଟୁନୁ ଚଢ଼େଇ ଆଗରେ ସେ ତା ଝିଅକୁ ବହୁତ ଭଲ ପାଇବା ଦଉଥିଲା, ଆଉ ଯେତେବେଳେ ଟୁନୁ ପଳାଉଥିଲା, ସେ ତା ସହିତ ବହୁତ ଅତ୍ୟାଚାର କରୁଥିଲା। ଗୋଟେ ଦିନ ଟୁନି ଚଢ଼େଇ ସ୍କୁଲ ଯିବା ପାଇଁ ରେଡି ହଉଥିଲା। ସେତେବେଳେ ସେଠାକୁ ତାର ସାବତ ମା ଆସିଲା ଆଉ କହିଲା, ଟୁନି, ତୁ ଏଯାଏଁ ସ୍କୁଲ ଯାଇନୁ? ଯଦି ତୋର ପାଠ ପଢିବାରେ ମନ ନାହିଁ, ତାହେଲେ ତୋ ବାପାଙ୍କ ପଇସା ବେକାରରେ ବର୍ବାଦ କରନି। ନାଇଁ ମା, ମୁଁ ତ ସ୍କୁଲ ଯିବା ପାଇଁ ରେଡି ହେଇକି ବସିଛି। ତମେ ମତେ ଖାଇବାକୁ ଦିଅ, ମତେ ବହୁତ ଜୋରେ ଭୋକ ହଉଛି। ମୁଁ ଖାଇକି ସ୍କୁଲ ପଳେଇବି। ମୁଁ ଯାହା ବି ରୋଷେଇ କରିଥିଲି, ସବୁ ତୋ ବାପା ଖାଇ ଦେଇଛନ୍ତି। ଆଉ ଖାଇବା ନାହିଁ। ସେମିତି ସ୍କୁଲ ଯା, ସ୍କୁଲରୁ ଆସିଲେ ଖାଇବୁ। ହେଲେ ମା, ମତେ ବହୁତ ଜୋରେ ଭୋକ ହଉଛି, କିଛି ତ ଖାଇବାକୁ ଦିଅ। ତତେ କହିଲି ପରା ଖାଇବାକୁ କିଛି ନାହିଁ ବୋଲି। ତୁ ଯିବୁ ନା ବାଡ଼ି ଆଣିକି ତତେ ବାଡ଼େଇବି ଏବେ? ମୁଁ ଉପାସରେ ସ୍କୁଲ ଯାଇପାରିବିନି। ମତେ ଭୋକ ହଉଛି, ମତେ ଖାଇବା ଦରକାର। ବହୁତ ଜିଦ୍ଦି କରୁଛୁ ତୁ। ରହ, ତତେ ଦଉଛି ଏବେ। ରୁବି ଚଢ଼େଇ ରାଗିକି ଟୁନିକୁ ଜୋର ଜୋର ସେ ମାରିବାକୁ ଲାଗିଲା। ମା, ମତେ ମାରନି। ମୁଁ ଏମିତି ଉପାସରେ ହିଁ ସ୍କୁଲ ପଳାଉଛି। ତାପରେ ଟୁନି ଚଢ଼େଇ ସେମିତି ଉପାସ ଭୋକରେ କାନ୍ଦି କାନ୍ଦି ସ୍କୁଲ ପଳେଇଲା। ସେତେବେଳେ ସେଠାକୁ ତା ସାଙ୍ଗ ଲୁସି ପାରା ଆସିଲା ଆଉ ତାକୁ କହିଲା, କଣ ହେଇଛି ଟୁନି? ତୁ ଏମିତି କାନ୍ଦୁଛୁ କଣ ପାଇଁ? ମୋ ସାବତ ମା ମତେ ବହୁତ ମାରିଲା ଆଉ ମତେ ଖାଇବାକୁ ବି ଦେଲାନି। ମୁଁ ଉପାସରେ ହିଁ ସ୍କୁଲ ଆସିଛି। ଟୁନି, ତୋ ମା ସତରେ ବହୁତ ନିଷ୍ଠୁର। ଲୁସି, ମୋ ମା ମତେ ବାଡ଼ିରେ ପିଟିଲା। ମତେ ବହୁତ କଷ୍ଟ ହଉଛି ଆଉ ମତେ ଭୋକ ବି ହଉଛି। ଠିକ ଅଛି ଟୁନି, ତୁ ଏବେ କାନ୍ଦ ବନ୍ଦ କର ଆଉ ନେ ମୋ ଟିଫିନରୁ ଖାଇବା ଖାଇଦେ। ତାପରେ ଟୁନି ଚଢ଼େଇ ସେ ଖାଇବାକୁ ଖାଇଲା। ଟୁନି, ତୋ ସାବତ ମା କଥା ତୁ ତୋ ବାପାଙ୍କୁ କହିଛୁ ନା ନାଇଁ? ନାଇଁ ଲୁସି, ମୋ ବାପାଙ୍କୁ ମୁଁ କିଛି ବି କହିନି। ଟୁନି, ତୁ ଗୋଟେ କାମ କର, ତୋ ବାପାଙ୍କୁ ସବୁ କଥା କହ କି ତୋ ମା ତୋତେ ଖାଇବାକୁ ଦଉନି ଆଉ ତୋତେ ବହୁତ ମାରୁଛି। ଠିକ ଅଛି, ଆଜି ଘରକୁ ଗଲା ପରେ ମୋ ବାପାଙ୍କୁ ମୁଁ ସବୁ କଥା କହିବି। ତାପରେ ଟୁନି ଚଢ଼େଇ ଘରକୁ ପଳାଇଲା, ଆଉ ସନ୍ଧ୍ୟାରେ ଯେତେବେଳେ ତା ବାପା କାମରୁ ଫେରିଲେ, ସେ ତା ବାପାଙ୍କୁ ସବୁ କଥା କହିଲା। ବାପା, ଏ ନୂଆ ମା ମତେ ବହୁତ ମାରୁଛନ୍ତି ଆଉ ମତେ ଆଜି ଖାଇବାକୁ ବି ଦେଇନାହାନ୍ତି। ତାପରେ ଟୁନୁ ଚଢ଼େଇ ତା ସ୍ତ୍ରୀକୁ ଡାକିଲା ଆଉ ତାକୁ କହିଲା, ରୁବି, ତମେ ସତରେ ଟୁନିକୁ ମାରିଛ ଆଉ ତାକୁ ଆଜି ଖାଇବାକୁ ବି ଦେଇନ? ନାଇଁ ଟୁନୁ, ମୁଁ ତ ସେମିତି କିଛି ବି କରିନି। ଆଉ ଆଜି ମୁଁ ଟୁନିକୁ ନିଜ ହାତରେ ଖାଇବା ଖୁଆଇକି ସ୍କୁଲ ଛାଡ଼ିଥିଲି। ନାଇଁ ବାପା, ଇଏ ମିଛ କହୁଛନ୍ତି। ଆଜି ମତେ ଇଏ ଖାଇବାକୁ ଦେଇନାହାନ୍ତି ଆଉ ବାଡ଼ିରେ ମତେ ଜୋର ଜୋର ସେ ମାରିଛନ୍ତି। ଟୁନି, ତୁ ମିଛ କ'ଣ ପାଇଁ କହୁଛୁ? ଆ, ମୁଁ ତତେ ମୋ ହାତରେ ଖୁଆଇଦେବି, ଯେମିତି ସକାଳେ ଖୁଆଇଥିଲି। ତାପରେ ରୁବି ଚଢ଼େଇ ଟୁନୁକୁ ଦେଖେଇବା ପାଇଁ ତା ନିଜ ହାତରେ ଟୁନିକୁ ଖୁଆଇ ଦେଲା। ତା ପରଦିନ ଟୁନୁ ଚଢ଼େଇ ତା କାମକୁ ପଳାଇଲା ଆଉ ଟୁନି ଚଢ଼େଇ ସ୍କୁଲ ଯିବା ପାଇଁ ବାହାରିଥିଲା। ସେତେବେଳେ ସେଠାକୁ ରୁବି ଚଢ଼େଇ ଆସିଲା ଆଉ ତାକୁ କହିଲା, ଆଚ୍ଛା, ତୋର ଏତେ ସାହସ ହେଇଗଲାଣି? ତୁ ମୋ ନାଁରେ କମ୍ପ୍ଲେନ୍ କରୁଛୁ ତୋ ବାପାକୁ? ଆଜି ପରଠୁ ତୁ ଆଉ ଯଦି ମୋ ବିଷୟରେ କିଛି ବି କହିଛୁ, ତାହେଲେ ବାଡ଼ିରେ ମାରି ମାରି ତୋତେ ଜୀବନରୁ ମାରିଦେବି। ନାଇଁ ମା, ତମେ ମତେ ମାରନି। ମୁଁ ଆଜି ପରଠୁ ବାପାଙ୍କୁ ଆଉ କିଛି ବି କହିବିନି। ଶୁଣ, ତୁ ଆଜିଠୁ ଆଉ ସ୍କୁଲ ଯିବୁନି। ତୁ ଏବେ ମୂଲ ଲାଗିବାକୁ ଯିବୁ, ଆଉ ସେଥିରୁ ଯୋଉ ପଇସା ମିଳିବ, ତୁ ମତେ ଆଣିକି ଦବୁ। ତାହେଲେ ଯାଇକି ମୁଁ ତୋତେ ଖାଇବାକୁ ଦେବି, ନହେଲେ ତୁ ଉପାସ ହିଁ ରହିବୁ। ଚାଲ ଯା, ଏବେ କାମ କରିବୁ। ଠିକ ଅଛି, ବାପା ଆସିବା ଆଗରୁ ମୁଁ ପଳେଇ ଆସିବି, ହେଲେ ତମେ ମତେ ମାରନି। ଆଉ ତାପରେ ଟୁନି ଚଢ଼େଇ କାମ କରିବାକୁ ଚାଲିଗଲା, ଆଉ ସେଥିରୁ ଯୋଉ ପଇସା ମିଳିଲା, ସେ ତା ମାଆକୁ ଆଣିକି ଦେଲା। ଏଇ ନିଅ ମା, ମୁଁ କାମ କରିକି ଯୋଉ ପଇସା ଆଣିଛି। ଏବେ ତ ମତେ କିଛି ଖାଇବାକୁ ଦେଇଦିଅ, ମତେ ବହୁତ ଜୋରେ ଭୋକ ହଉଛି ମା। ତାପରେ ରୁବି ଅଳ୍ପ କିଛି ଖାଇବା ଆଣିକି ଟୁନିକୁ ଦେଲା। ମା, ମତେ ବହୁତ ଭୋକ ହଉଛି। ଏତିକି ଖାଇବାରେ ମୋ ପେଟ ପୁରିବନି। ସେତେବେଳେ ସେଠାକୁ ଟୁନୁ ଚଢ଼େଇ ଆସିଗଲା, ଆଉ ଟୁନୁକୁ ଦେଖିକି ରୁବି ବହୁତ ସାରା ଖାଇବା ଆଣିକି ତା ପାଖରେ ରଖିଦେଲା ଆଉ କହିଲା, ଏଇ ନେ ଟୁନି, ଏ ସବୁତକ ଖାଇବା ତୁ ଖାଇଦେ। ତୁ ଦିନକୁ ଦିନ ବହୁତ ଝଡ଼ି ଗଲୁଣି। ହଁ ଝିଅ, ଖାଇଦେ। ତୁ ଦିନକୁ ଦିନ ଝଡ଼ି ଗଲୁଣି। ମୁଁ ମୋ ଝିଅ ପାଇଁ ବହୁତ ଭଲ ମାଟିଏ ଆଣିଛି। ଇଏ ମୋ ଝିଅର ବହୁତ ଭଲରେ ଯତ୍ନ ନଉଛି। ଟୁନି କଣ ଖାଲି ତମ ଝିଅ? ଇଏ ମୋର ବି ଝିଅ। ତାପରେ ଟୁନି ଚଢ଼େଇ ମନେ ମନେ ଭାବିବାକୁ ଲାଗିଲା, ଇଏ କେତେ ଭଲ ନାଟକ କରୁଛି। କରୁଛି ବାପାଙ୍କ ଆଗରେ। ତା ପରଦିନ ଟୁନି ଯେତେବେଳେ କାମକୁ ଯାଉଥିଲା, ରାସ୍ତାରେ ତାର ଲୁସିପାରା ସହିତ ଦେଖା ହେଲା ଆଉ ସେ ତାକୁ କହିଲା, ଟୁନି, କୁଆଡ଼େ ଯାଉଛୁ ତୁ? ଏତେ ଦିନ ହେଲାଣି ସ୍କୁଲ କ'ଣ ପାଇଁ ଆସୁନୁ? ତୁ ଜାଣିଛୁ ନା ଏକ୍ଜାମ ଷ୍ଟାର୍ଟ ହବାକୁ ଯାଉଛି? ଲୁସି, ମୋ ମା ମୋତେ ସ୍କୁଲ ଯିବାକୁ ମନା କରିଛି ଆଉ ମୋତେ କାମ କରିବା ପାଇଁ ପଠାଉଛି। ମୁଁ କାମ କଲେ ହିଁ ସେ ମୋତେ ଖାଇବାକୁ ଦଉଛି, ନହେଲେ ଦଉନି। ଲାଗୁଛି ମୁଁ ଆଉ କେବେ ବି ସ୍କୁଲ ଯାଇପାରିବିନି। କ'ଣ କହିଲୁ? ତୋ ମା ତୋତେ ମୂଲ ଲାଗିବା ପାଇଁ ପଠାଉଛି? ତୁ ଏକଥା ତୋ ବାପାଙ୍କୁ କ'ଣ ପାଇଁ କହୁନୁ? ଲୁସି, ମୁଁ ମୋ ବାପାଙ୍କୁ ସବୁ କଥା କହିଥିଲି। ମୋ ସାବତ ମା ବାପାଙ୍କ ଆଗରେ ବହୁତ ନାଟକ କରୁଛି ଆଉ ମୋ ବାପା ମୋ ଉପରେ ବିଶ୍ୱାସ ହିଁ କରୁନାହାନ୍ତି। ତାହେଲେ ତୋ ବାପାଙ୍କୁ ପ୍ରମାଣ ଦେଖେଇବାକୁ ପଡ଼ିବ, ନହେଲେ ତୋ ବାପା ବିଶ୍ୱାସ କରିବେନି। ଟୁନି, ତୁ ଗୋଟେ କାମ କର, ତୁ କାମକୁ ଯା ଆଉ ମୁଁ ତୋ ବାପାଙ୍କୁ ସେଠିକି ନେଇକି ଆସୁଛି। ଆଉ ତାପରେ ଟୁନି ଚଢ଼େଇ କାମକୁ ପଳେଇଲା ଆଉ ଲୁସିପାରା ତା ବାପାଙ୍କ ପାଖକୁ ଗଲା ଆଉ ତାଙ୍କୁ କହିଲା, ଅଙ୍କଲ, ଅଙ୍କଲ, ମୋ ସହିତ ଜଲ୍ଦି ଆସନ୍ତୁ। ଟୁନିର ଦେହ ହଠାତ୍ ବହୁତ ଖରାପ ହେଇଯାଇଛି। ଆଉ ତାପରେ ଲୁସିପାରା ଟୁନୁକୁ ଟୁନି ପାଖକୁ ନେଇଗଲା ଆଉ ତାକୁ କହିଲା, ଏଇ ଦେଖନ୍ତୁ ଅଙ୍କଲ, ଟୁନିର ମା ତାକୁ ସ୍କୁଲ ଛାଡୁନି ଆଉ ତାକୁ କାମ କରିବା ପାଇଁ ପଠଉଛି। ମୁଁ ଏସବୁ ଦେଖେଇବା ପାଇଁ ତମକୁ ଏଠାକୁ ଆଣିଛି। କେତେ ଅତ୍ୟାଚାର କରୁଛି ତା ମା ତା ଉପରେ। ଆଉ ଟୁନି ଯଦି କାମ ନ କରିକି ତା ମାକୁ ପଇସା ନ ଦଉଛି, ତାହେଲେ ତା ମା ତାକୁ ଖାଇବାକୁ ଦଉନି ଆଉ ତାକୁ ବହୁତ ମାରୁଛି। ଏକଥା ଶୁଣିକି ଟୁନୁ ଚଢ଼େଇ ବହୁତ ମନ ଦୁଃଖ କଲା ଆଉ ଟୁନିକୁ କହିଲା, ଝିଅ, ମୋତେ କ୍ଷମା କରିଦେ। ମୁଁ ତୋ କଥାରେ ବିଶ୍ୱାସ କରିଲିନି। ମୁଁ ତୋତେ ଏମିତି ଅବସ୍ଥାରେ ଦେଖିପାରୁନି। ତୁ ଚାଲ ମୋ ସହ ଘରକୁ। ମୁଁ ଆଜି ହିଁ ତୋ ସାବତ ମାକୁ ଘରୁ ବିଦା କରିଦେବି। ତାପରେ ସେମାନେ ଘରକୁ ଆସିଲେ ଆଉ ଟୁନୁ ଚଢ଼େଇ ରୁବିକୁ ବହୁତ ଗାଳି କଲା ଆଉ ତାକୁ ଘରୁ ବିଦା କରିଦେଲା। ଆଉ ତାପରେ ଟୁନି ଚଢ଼େଇ ତା ବାପା ସହିତ ଖୁସିରେ ଖୁସିରେ ଜୀବନ ବିତାଇଲା। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ମଜା ମଜା କାହାଣୀ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରିକି କୁହ କାହାଣୀ କେମିତି ଲାଗିଲା।